ମାତିଛି ଭୂତ ଖାଇଯାଉଛି ଭତ୍ତା ଟଙ୍କା। ଜଣେ କି ଦୁଇ ଜଣ ନୁହେଁ 33 ଜଣ ହିତାଧିକାରୀଙ୍କର ମୃତ୍ୟୁ ପରେ ବି ତାଙ୍କ ଭତ୍ତା ଟଙ୍କା ମିଳିମିଶି ଖାଇଯାଉଛନ୍ତି ଆଉ ଅଭିଯୋଗ ଆସୁଛି ପିଓ ସରପଞ୍ଚଙ୍କ ନାଁରେ। ସେ ମରିବା ଲୋକଙ୍କର ନାଁରେ ଭତ୍ତା ଆସୁଛି 33 ଜଣଙ୍କର ଲୋକଙ୍କର ଭତ୍ତା, କିନ୍ତୁ ଗଭର୍ଣ୍ଣମେଣ୍ଟ ଆଉ ମରିଛି ବୋଲି ସେ ଜାଣିଛନ୍ତି କି? ସେ ଜାଣିନାହାନ୍ତି। ତାଙ୍କୁ ଜଣେଇବା କଥା କିଏ ନା ସରପଞ୍ଚ କିମ୍ବା ଭେଲୁଗୁଲୁ, ସେମାନେ ସେ କଥାଗୁଡ଼ାକୁ ଗୁପ୍ତରେ ରଖିକିରି ସେ ପଇସାଟାକୁ ନିଜେ ହଡ଼ପ କରିକିରି ଖାଉଛନ୍ତି ଆଉ। ଆଉ ସେ ଯେଉଁ ଭୂତ ଦେଇଟି ବେକାର ମାରିକିରି ପଇସା ଖାଉଛନ୍ତି, ସେ ଭୂତ ହେଲେ ସରପଞ୍ଚ ଏବଂ ଭେଲୁଗୁଲୁ। କେନ୍ଦୁଝର ଜିଲ୍ଲା ହରିଚନ୍ଦରପୁର ବ୍ଲକ ତେନ୍ତୁଳାପଶି ପଞ୍ଚାୟତର ପୂର୍ବତନ ପିଓ ଆଉ ସରପଞ୍ଚ ୟାଙ୍କ ନାଁରେ ଆସୁଛି ଅଭିଯୋଗ। ସବୁଠୁ ବଡ଼ କଥା ହେଲା ଏହି ଟଙ୍କା ହଡ଼ପ ଜଣେ ପିଓ କରିନାହାନ୍ତି, ବରଂ 3-4 ଜଣ ପିଓ ମିଶିକରି କରିଛନ୍ତି। ଅର୍ଥାତ୍ ଦୀର୍ଘ ଦିନ 2011 ମସିହାରୁ 2020 ମସିହା ପର୍ଯ୍ୟନ୍ତ ଯେତେ ଜଣ ପିଓ ଦାୟିତ୍ୱ ତୁଲାଇଛନ୍ତି ସବୁ ଟଙ୍କା ଖାଇଛନ୍ତି, ମିଳିମିଶି ଭତ୍ତା ଟଙ୍କା ହଜମ ବିକଳ୍ପ ପକାଇଛନ୍ତି। ଏନେଇ ସାଂଘାତିକ ଅଭିଯୋଗ କରିଛନ୍ତି ପଞ୍ଚାୟତବାସୀ। ନାଇଁ ଆଜ୍ଞା, ଆମର ସେଠୁ କାଟି ଦେଇଛନ୍ତି, ଆଉ ଆମର ଘାଟକୁ ଆସୁନି, ମଲାବଡ଼ୁ ଆମର କାଟି ଦେଇଛନ୍ତି, 3 ବର୍ଷ ହେଲାନି। ଆମେ ଏବେ ଶୁଣୁଛୁ ଯେ ଆଉ ଭତ୍ତା ଉଠିକରି ସେମାନେ ନେଉଛନ୍ତି ଆଉ। ଯେତେ ଅଭିଯୋଗ କଲେ ବି ରେଜଲ୍ଟ ଶୁଣ ଯଥାପୂର୍ବମ ତଥାପର, କେହି ଜଣେ ହେଲେ ପିଓ ତାଙ୍କ ଦାୟିତ୍ୱକାଳ ସମୟରେ ଭତ୍ତା ଟଙ୍କା ହଡ଼ପ ବିଷୟ ପଦାକୁ ଆଣିନାହାନ୍ତି। ତା ତ ଦୂରର କଥା, ଏଭଳି ଧର୍ତ୍ତବ୍ୟ ଅପରାଧରେ କ୍ରମାଗତ ଭାବେ ସମ୍ପୃକ୍ତ ରହି ଟଙ୍କା ଚଳୁ କରିଚାଲିଛନ୍ତି ଆଉ ରାଜକୋଷକୁ ଫମ୍ପା କରିଛନ୍ତି। ମୋ ବାପା ଭତ୍ତା ପାଉଥିଲେ, ସେ ଡେଥ୍ କରିଗଲେ, ତାପରେ ମାଆଙ୍କର 2-3 ମାସର ଭତ୍ତା ହେଇଛି ବୋଲି ଚିଠି ଆସିଥିଲା, ଆଉ ତାପରେ ପଚାରିଲା ବେଳକୁ କହିଲେ ନା ଆଉ ଭତ୍ତା ଫତା ନାହିଁ, ଭତ୍ତା ତ ଯାହାର ଆସିବା କଥା ଆସିଯାଇଛି, ଆଉ ଭତ୍ତା ଆଉ କେଉଁଠି ମିଳିବ। ତାପରେ ମୁଁ ଶୁଣି ଯେତେବେଳେ ଜାଣିପାରିଲି ପୁରା ଚିଠି ଫିଠି ଆସିଛି ବୋଲି, ଆଉ ଶୁଣିଲି ଯେ ନାଇଁ ତାଙ୍କ ନାଁରେ ତ ଭତ୍ତା ଫତା ଆସୁଛି ବୋଲି ଯେତେବେଳେ ଶୁଣିଲି, ମୋର କହିବା କଥା ଯଦି ଭତ୍ତା ଆସୁଛି ତାହେଲେ ଏଠି ସରପଞ୍ଚ ଆଉ ଆମର VLW ସେମାନେ ପଇସାଟା ଖାଉଥିବେ, ଆଉ କିଏ ଖାଉଥିବ, ନହେଲେ ତ ସେ ଗଭର୍ଣ୍ଣମେଣ୍ଟକୁ ଜଣାଇଦେବା କଥା। ତେବେ ସ୍ଥାନୀୟ ଅଭିଯୋଗକାରୀ ବାରମ୍ବାର ଲିଖିତ ଅଭିଯୋଗ ଦେବା ପରେ ବି ଏହି ଜାଲିଆତି ଭତ୍ତା ଟଙ୍କା ଉଠାଣ ବର୍ତ୍ତମାନ ସୁଦ୍ଧା ବନ୍ଦ ଅଛି, କିନ୍ତୁ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି। ଯେଉଁମାନେ ଖାଇଛନ୍ତି ତାଙ୍କଠୁ ସେ ଟଙ୍କା ବାହାର କରିବାକୁ ଅଭିଯୋଗ କରୁଛନ୍ତି ଅଭିଯୋଗକାରୀ। ଆମ ଗ୍ରାମରେ ଯେତେ ପିଲାମାନେ ଜନ୍ମ ହୁଅନ୍ତି ଆଉ ଯେତେ ମୃତ୍ୟୁବରଣ କରନ୍ତି, ସେମାନଙ୍କ ରିପୋର୍ଟ ଆମେ ସୁପରଭାଇଜର୍କୁ ଦେଉ। ସେ ବିଷୟରେ ତ ଆମେ ଶୁଣିବାକୁ ତ ଏମିତି କିଛି ଶୁଣାଯାଉଛି, କିନ୍ତୁ ଆମେ ସେ ବିଷୟରେ ଜାଣିନାହିଁ, କିଏ ନେଉଛି କି କିଏ କ'ଣ କରୁଛି ସେ ବିଷୟରେ ଆମେ କିଛି ଜାଣିନାହିଁ। ଆମେ ତ ଆମର କାମ ଯେଉଁ ଛୁଆମାନେ ଜନ୍ମ ହୁଅନ୍ତି ଆଉ ଯେଉଁ ମୃତ୍ୟୁବରଣ କରନ୍ତି ସେସବୁ ଆମେ ଗାଁରୁ ଯେତେ କଲେକ୍ସନ୍ କରିକି ଆମେ ସୁପରଭାଇଜର୍କୁ ଦେଇଦେଉ, ଆଉ କାହାର କ'ଣ ହେଉଛି ଆମେ ସେସବୁ ବିଷୟରେ ଆମେ କିଛି ଜାଣିନାହିଁ। ଭତ୍ତା ପାଇଁ ଆସୁଥିବା ହିତାଧିକାରୀମାନଙ୍କ ମୃତ୍ୟୁ ପରେ ସ୍ଥାନୀୟ ଅଙ୍ଗନୱାଡ଼ି କର୍ମୀମାନେ ବ୍ଲକ କାର୍ଯ୍ୟାଳୟକୁ ଲିଖିତ ଜଣାଉଥିଲେ, କିନ୍ତୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପିଓଙ୍କ ଚଞ୍ଚକତା ଯୋଗୁଁ ମୃତ ବ୍ୟକ୍ତିଙ୍କ ନାମକୁ ଭତ୍ତା ଲିଷ୍ଟରୁ ନ କାଟି ପୂର୍ବଭଳି ଭତ୍ତାକୁ ଉଠାଇ ଚାଲୁଛନ୍ତି, ଆଉ ଯାହାକୁ ନେଇ ହିତାଧିକାରୀଙ୍କ ନାଁରେ ନିଜେ ପିଓ ଆଉ ସରପଞ୍ଚ ମିଶିକି ଏହି ଟଙ୍କା ହଡ଼ପ କରୁଛନ୍ତି। ଏନେଇ ମୃତ ହିତାଧିକାରୀଙ୍କ ସନ୍ତାନ ସନ୍ତତିମାନେ ମଧ୍ୟ ଅଭିଯୋଗ କରିବା ସହିତ ଚଞ୍ଚକତା କରି ଟଙ୍କା ଉଠାଯାଉଥିବା ଅଭିଯୋଗ କରିଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଅନେକ ଗରିବ ଯୋଗ୍ୟ ହିତାଧିକାରୀ ସରକାରଙ୍କ ଅବହେଳାରୁ ଭତ୍ତା ପାଇପାରୁନଥିବା ବେଳେ ପିଓମାନଙ୍କ ଚଞ୍ଚକତା ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଛି। ତେବେ ଏ ନେଇ କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳଙ୍କୁ ପଚାରିବାରୁ ସେ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି କହିଛନ୍ତି। ଏ କମ୍ପ୍ଲେନ୍ଟା ଆପଣ ଆମ ନଜରକୁ ଆପଣ ଆଣିଛନ୍ତି, ୱି ଥ୍ୟାଙ୍କ ୟୁ ଫର୍ ଦ୍ୟାଟ୍। ଆଉ ସେଇଟା ଆମେ କାଟେଗୋରିକାଲି ଆମେ DSSଙ୍କ ଥ୍ରୁରୁ ସେଇଟା ଏନକ୍ୱାରି କରେଇକି ଯେଉଁମାନେ ସମ୍ପୃକ୍ତ ଅଛନ୍ତି ତାଙ୍କ ଆଗେନଷ୍ଟରେ ଯାହା ବି ଆକ୍ସନ୍ ଅଛି ଆମେ ନେବା ପାଇଁ ପ୍ରପୋଜ୍ କରୁ। ତେବେ ଦେଖାଯାଉ ଏତେ ବଡ଼ ଭତ୍ତା ସ୍କାମ୍ କରିଥିବା ଲୋକମାନଙ୍କର ଅର୍ଥାତ୍ ପିଓ ଏବଂ ସରପଞ୍ଚମାନଙ୍କର ନେକ୍ସସ୍ କେବେ ସାମ୍ନାକୁ ଆସୁଛି, ଆଉ ପ୍ରକୃତରେ କେତେ ଟଙ୍କା ଖାଇଛନ୍ତି ତାହାର ହିସାବ ଏଯାଏଁ କେତେ ତାହା ମଧ୍ୟ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।